ଆଣିବ ନାଇଁ ପୁରା ଆଣି ଆଣିକି କରିବୁ ଦେଖିବ ଅଜୟ ବାବୁ ପୁରା ଲାଗିଛନ୍ତି ଜୋରସୋରରେ ଆମର ଲାଇଟ୍ ସାଉଣ୍ଡ କିଛି ନାହିଁ ମଲା କ'ଣ ଲକ୍ଷ୍ମୀ ବାବୁ ଆଉ ଆମର ମେକଅପ୍ ଆର୍ଟିଷ୍ଟ ମଉସା ଯାଉ କେତେ ସମୟ ଲାଗିବ ଲକ୍ଷ୍ମୀ ବାବୁ ସଜାସଜି 5 ମିନିଟ୍ ଛାଡ଼ିଦେବ ସତରେ କହୁଛ ମିଛରେ କହୁଛ ଅଧଘଣ୍ଟା ଆଉ ସମୟ ହେଇଗଲା ଆମର 7:30 ଆଉ ଅଧଘଣ୍ଟା ମାନେ 8 ଭିତରେ ଆମର ପେଣ୍ଡାଲ ରେଡ଼ି ହେଇଯିବ ତାପରେ ନୃତ୍ୟ ଆରମ୍ଭ ହେଇଯିବ ଆମର ଶ୍ରୀଗିଡ଼ାର ନୂଆ ପେଣ୍ଡାଲ ଶ୍ରୀଗିଡ଼ାର ବଢ଼ିଆ।